ଦୁର୍ଗାଶ୍ରୀ ଯେତେବେଳେ ଆମେ ରିଏକ୍ସନ ପାଇଁ ଆସୁଛୁ ଏଇଠାରେ ମଧ୍ୟ ସେଇ ଚର୍ଚ୍ଚା ଯେ ଏମିତି ଟିଏମ୍ସି ମନ୍ତ୍ରୀମାନେ କାହିଁକି ଉଦ୍ଧତ ହୁଅନ୍ତି, ଯିଏକି ଯେଉଁ ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲ୍ ଭାଙ୍ଗି ଚାଲିକି ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଯେଉଁଭଳି ଭାବରେ ସମଗ୍ର ବିଶ୍ୱ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଏଇଭଳି ଅପମାନ କାହିଁକି? ଆଜ୍ଞା, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଯିଏ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଇଛନ୍ତି, ଯାହାର ଜୀବନ ପୁରା ସଂଘର୍ଷମୟ, ତାକୁ ଅପମାନ? ଆପଣ ଦେଖୁଥିବେ ଭିଡ଼ିଓରେ ଜଣେ ଟିଏମ୍ସି ନେତା, ସିଏ ପୁଣି ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକଟି ଲୋକଙ୍କ ଆଗରେ ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି ବୋଲି ପ୍ରଶ୍ନ କରୁଛନ୍ତି, କ'ଣ ରହିବ ଗୋଟେ ଓଡ଼ିଆ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଗୋଟେ ଓଡ଼ିଆ ହିସାବରେ ନାହିଁ, ଗୋଟେ ଭାରତୀୟ ନାଗରିକ ହିସାବରେ ଗୋଟେ ସାମ୍ବିଧାନିକ ପଦବୀରେ ଥାଇ ଗୋଟେ ମନ୍ତ୍ରୀ ଏହା କରିବା, ଏହି କଥା କହିବା ବଡ଼ ଦୁର୍ଭାଗ୍ୟଜନକ। ତୁରନ୍ତ ସେ ଯେଉଁ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ତୁରନ୍ତ ତାଙ୍କୁ ଇସ୍ତଫା ମାଗନ୍ତୁ, ଓ ନାହିଁ ତ ରାଜ୍ୟପାଳଙ୍କ ସୁପାରିଶ କରିବା ପାଇଁ ରାଷ୍ଟ୍ରପତି ଅନୁଧାବନ କରିବେ, ତାଙ୍କୁ ତୁରନ୍ତ ରିଜାଇନ୍ ଦେବାକୁ କୁହନ୍ତୁ। ନହେଲେ ଏଇଟା ସମ୍ପୂର୍ଣ୍ଣ ଜନଜାତି ପାଇଁ, ଭାରତ ପାଇଁ ଓ ପ୍ରତ୍ୟେକ ନାଗରିକ ପାଇଁ ବଡ଼ ଅପମାନର ଶବ୍ଦ, ବଡ଼ ଅପମାନର ଦୃଶ୍ୟ। ଏ ଶବ୍ଦ ଆମ ପାଇଁ ବହୁତ ଗଭୀର ଆଘାତ କରୁଛି ଆମକୁ, ସେଥିପାଇଁ ତୁରନ୍ତ ସେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତୁରନ୍ତ ଜେଲ୍କୁ ପଠାଯାଉ। ଯଦି ଏ କଥା ଯେତେବେଳେ ଆପଣ ମଧ୍ୟ ଶୁଣିଲେ, ଆମେ ରାଜନୈତିକ କଥାକୁ ଆସିବାନି, ଗୋଟେ ସାଧାରଣ ଲୋକ ହିସାବରେ, ଗୋଟେ ଓଡ଼ିଆ ହିସାବରେ, ଯେହେତୁ ସେ ଓଡ଼ିଶାରୁ ଯାଇଛନ୍ତି, ପଶ୍ଚିମବଙ୍ଗ ମଧ୍ୟ ଜଗନ୍ନାଥ ଧାମ କହିଲେ ପଶ୍ଚିମବଙ୍ଗର ମଧ୍ୟ ପ୍ରତ୍ୟେକଟି ଲୋକମାନେ ଆସନ୍ତି, ସେ ନିକଟରେ ମଧ୍ୟ ଯାଇଛନ୍ତି, ଆଉ ନିକଟରେ ଏଭଳି ପ୍ରତିକ୍ରିୟା ଆସୁଛି, ଆପଣଙ୍କ ମନକୁ କେତେ ଆନ୍ଦୋଳିତ କରୁଛି? ଏଇଟା ସାରା ଭାରତବର୍ଷର ସର୍ବୋଚ୍ଚ, ପୃଥିବୀର ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ଥିବା ରାଷ୍ଟ୍ରପତି ଓଡ଼ିଆର ଜନମାନସର ସେ ହୃଦୟର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରକାର ଦ୍ରୌପଦୀ ମୁର୍ମୁଙ୍କୁ ଏ ପ୍ରକାର ଗୋଟେ ଭାରତବର୍ଷର ଗୋଟେ ମନ୍ତ୍ରୀ, ଯେ ଦୋସ୍ତ ଅଖିଳ ବାବୁ, ଅଖିଳ ଗିରି ବାବୁ ଯେଉଁ ପ୍ରକାର ମନ୍ତବ୍ୟ ଦେଲେ, ତାହା କୌଣସି ଭଦ୍ର ସମାଜ ଲୋକ, କୌଣସି ଲୋକଙ୍କ ପାଖରେ ଗ୍ରହଣୀୟ ନୁହେଁ। ଏହା ସମସ୍ତେ ଭାରତବର୍ଷର ସମସ୍ତ ନାଗରିକଠୁ ଆରମ୍ଭ କରି ସାରା ପୃଥିବୀରେ ମଧ୍ୟ ଏଇ ବକ୍ତବ୍ୟ ଉପରେ ନିନ୍ଦନୀୟ ପ୍ରକାଶ କରୁଛନ୍ତି। ଆଉ ମୁଁ ଯେହେତୁ ଓଡ଼ିଆ, ଓଡ଼ିଆ ଘରର ସିଏ ଝିଅ, ବୋଉ, ମା, ତାଙ୍କୁ ଏ ପ୍ରକାର ମନ୍ତବ୍ୟ ଦେବା କୌଣସି ପ୍ରକାର ପ୍ରକାର ସମୀଚୀନ ନୁହେଁ। ଏହା ସର୍ବସମ୍ମତିକ୍ରମେ ସାରା ଭାରତବର୍ଷର ସମସ୍ତ ନାଗରିକ ଆକୁ ଧିକ୍କାର କରୁଛନ୍ତି। ଏ ପ୍ରକାର ଅଖିଳ ଗିରିଙ୍କର ଯେଉଁ ମନ୍ତବ୍ୟ, ତାକୁ କୌଣସି ଭଦ୍ର ସମାଜ କେବେ ହେଲେ, ଟିଏମ୍ସିର ଜଣେ ନେତା, ଜଣେ ମନ୍ତ୍ରୀ ସିଧାସଳଖ ପୁରା ଜନସମାଜରେ, ଯେମିତିକି ଜନସମାଗମ ହୋଇଛନ୍ତି ସେଠାରେ ସିଧାସଳଖ କହୁଛନ୍ତି ରାଷ୍ଟ୍ରପତି କେମିତି ଦେଖାଯାଆନ୍ତି, ଏମିତି ଅପମାନ କାହିଁକି ବା ଜଣେ କରିବ? ଯେଉଁ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗି ରାସ୍ତାରେ ଚାଲିକି ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, କୁନି ପିଲାକୁ ଦେଖିଲେ କୁଣ୍ଢେ ମୋଟ ହୋଇଯାଉଛି ତାଙ୍କ ଛାତି, ଏମିତି କାହିଁକି ଅପମାନ ହେବ? ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଜଣେ ବରିଷ୍ଠ ମନ୍ତ୍ରୀ, ତ ପ୍ରଥମ କଥା ହେଉଛି ସିଏ ଗୋଟେ ମହିଳାକୁ ଅସମ୍ମାନ କରୁଛନ୍ତି, ଦ୍ୱିତୀୟ କଥା ସିଏ ଗୋଟେ ଭାରତର ପ୍ରଥମ ବ୍ୟକ୍ତି ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଅସମ୍ମାନ କରୁଛନ୍ତି, ଏବଂ ସିଏ ଗୋଟେ ଖୋଲା ହୃଦୟର ବ୍ୟକ୍ତି। ସାରା ଭାରତବର୍ଷରେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଏପରି ନିର୍ମଳ ଭାବମୂର୍ତ୍ତିର ରାଷ୍ଟ୍ରପତିଟି ହୋଇନଥିଲା, କିନ୍ତୁ ଏ ଯେଉଁ ବରିଷ୍ଠ ମନ୍ତ୍ରୀ କହିଲେ, କିନ୍ତୁ ତାଙ୍କର ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ତେଣୁ ଏ ମହିଳା ଯଦି ରାଷ୍ଟ୍ରପତିକୁ ସେ ଅସମ୍ମାନ କରୁଛି, ତାହେଲେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କେଉଁ ପ୍ରକାର ସମ୍ମାନ ଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା, ସିଏ ଏବଂ ଯଦି ଆପଣ ମହିଳାଙ୍କୁ ସମ୍ମାନ ଦେଉଛନ୍ତି ତାହେଲେ ତୁରନ୍ତ ଆକ୍ସନ୍ ନିଅନ୍ତୁ, କାହିଁକି ଆପଣ ଚୁପ୍ ରହିଛନ୍ତି?